ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍ତେ। Welcome back my channel Classy Jolly Mom. Classy Jolly Mom ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନାଉଛି ଆମ୍ବୁଲ ଆଚାର। ମୁଁ ଅଧ କିଲୋ ଆମ୍ବୁଲ ନେଇଥିଲି, ତାକୁ ଗୋଟେ ଘଣ୍ଟାଟି ପାଇଁ ବତୁରିବାକୁ ଛାଡ଼ି ଦେଇଥିଲି। ତ ଏଠି ନେଇଛି 100 ଗ୍ରାମ ଗୁଡ଼, ଏଇଟା ନେଇଛି 3ଟି ରସୁଣ ମୁଣ୍ଡା, 3 ଚାମଚା ସୋରିଷ, 2 ଚାମଚା ଜିରା, ତାକୁ ମୁଁ ପେଷ୍ଟ ବନେଇ ଦେଇଛି। ମୁଁ ସେ ମସଲାରେ ଗୁଡ଼ ଗୁଡ଼ିକୁ ପକାଇକି ମୁଁ ଏବେ ମିକ୍ସ କରିନେବି। ଆମ୍ବୁଲ ଗୁଡ଼ିକ ଟିକେ ମାଂସାଳିଆ ଥିବ, ସେୟା ଦେଖିକି ଆପଣ ଆମ୍ବୁଲ ଆଚାର କଲେ ବହୁତ ଟେଷ୍ଟି ଲାଗିଥାଏ। ମୁଁ ଗୁଡ଼ ଗୁଡ଼ିକ ପକାଇକି ସବୁ ମିକ୍ସ କରିନେଉଛି। ଦେଖନ୍ତୁ, ମସଲା ସହିତ ଗୁଡ଼ ସବୁ ମିକ୍ସ କରିନେଉଛି। ଏହି ଆମ୍ବୁଲ ଆଚାରଟି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଜମାରୁ ଛାଡ଼ି ପାରିବେନି, ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମିକ୍ସ ହେଇଗଲା। ମସଲା ସହିତ ମୁଁ ଗୁଡ଼ ଗୁଡ଼ିକୁ ମିକ୍ସ କରିନେଲି। ତ ବର୍ତ୍ତମାନ ଏବେ ଆମ୍ବୁଲ ଗୁଡ଼ିକୁ ମୁଁ ତାହିଁରେ ପକାଇ ନେଉଛି। ଗୁଡ଼ ମସଲା ସହିତ, ଗୁଡ଼ ମସଲା ମିକ୍ସଚର୍ ସହିତ ମୁଁ ଆମ୍ବୁଲ ଗୁଡ଼ିକ ମିକ୍ସ କରିନେଉଛି। ଭଲ ଭାବେ ତାକୁ ମୁଁ ମିକ୍ସ କରିନେଉଛି। ବର୍ତ୍ତମାନ ମୁଁ ଗ୍ୟାସ୍ରେ ଗୋଟେ ତାୱା ବସେଇ ନେଲି। ତାୱା ଉପରେ ବଡ଼ କଂସାଟିକୁ ମୁଁ ରଖି ନେଉଛି, କାହିଁକି ନା ଗିନାଟା ରଖିଲେ, ସେ ବାଉଲଟି ରଖିଲେ ସେ ପୋଡ଼ିଯିବ। ତ ମୁଁ ତାୱାଟା ରଖିଲି। ତାୱା ହିଟ୍ ହେଲା ପରେ ସେଇଠି ଏଇଟା ଆସ୍ତେ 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 ଗରମ ହେଇକି ସେ ପୁରା ଆମ୍ବୁଲ ସହିତ ମିକ୍ସ ହେବ। ଆମ୍ବୁଲରେ ମସଲା ଆଉ ଗୁଡ଼ ଗୁଡ଼ିକ ମିକ୍ସ ହେବ। ଆପଣ ମଝିରେ ମଝିରେ ଏମିତି ଘାଣ୍ଟି ନେଉଥିବେ, କାହିଁକିନା ତଳକୁ ମଧ୍ୟ ଲାଗିଯାଇପାରେ। ତ ଆପଣ ଏପରି ମିକ୍ସ କରୁଥିବେ। ଦେଖନ୍ତୁ, ଭଲ ଭାବେ ଆମର ଆମ୍ବୁଲ ସହିତ ମସଲାଟି ମିକ୍ସ ହେଇସାରିଲାଣି। ଟେଷ୍ଟ ହିସାବରେ ଆପଣ ଲୁଣ ମଧ୍ୟ ପକାଇ ନେବେ। ଭଲ ଭାବେ ଆକୁ ମିକ୍ସ କରିନେବେ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ଫାଷ୍ଟ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଏଇ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖି ମୋତେ ନିଶ୍ଚୟ ଜଣାନ୍ତୁ। ରେସିପିଟିକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବହୁତ ଦିନ ଏହା ଷ୍ଟୋର୍ ହେଇ ରହିଥାଏ, କିଛି ଖରାପ ହେଇନଥାଏ। ଆକୁ ଗୋଟେ ଦିନ ଖରାରେ ଆପଣମାନେ ରଖନ୍ତୁ, ବହୁତ ଟେଷ୍ଟି ଲାଗିବ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ନିଶ୍ଚୟ ଘରେ ବନେଇକି ଦେଖନ୍ତୁ।